ओ साथी रे सुंदरी मुहेली आजी तू सिंदूर रे। ମୁଁ ଜାଣିଛି ମୋ କଣ୍ଠଟା ବିଲକୁଲ ଭଲ ନୁହେଁ, ଗୀତଟା ବି ବିଲକୁଲ ଭଲ ସବୁ ନଥିବ, ତଥାପି ରାଧେ ରାଧେ। ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା। ତ ଏଠି ଲଗାପକା କରିକି ଆଗେ ମୁଁ ମାଛଙ୍କୁ ଖାଇବାକୁ ଦେଇଥିଲି। ତ ସେଠି ଯାଇକି ସିଧା ଗଲି, ଦିନ ସାରା ବହୁତ ଥକା ଲାଗୁଛି, ଆଗେ ଗ୍ଲୁକୋଜ୍ ପାଣି ପିଇଲି। ୟାଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି, ମାନେ ଆଗେ ଉଠିବେ ମାନେ ତାଙ୍କର ଫୋନ୍। ତ ଦେଖନ୍ତୁ ତାଙ୍କୁ ମୁଁ ଦେଇଥିଲି ଶାଗୁ ପଣା, ସେ କ'ଣ କହୁଛନ୍ତି, କ'ଣ ଏମିତି ମସ୍ତ ସତରେ କହୁଛୁ ନା ଭିଡ଼ିଓ? ହଁ, ଏଇଟା କ'ଣ ପିଉଛ? ଫେଣ୍ଟି ପିଅ, କ'ଣ ପିଉଛ ଏଇଟା? ତ ମୁଁ ଦେଇଥିଲି ଶାଗୁ ପଣା, ସେ ପିଉଛନ୍ତି ଜାଣିନି ପଣା। ବୋଉ ଏଠି ବିରି ଫେଣଉଛନ୍ତି, ଆଉ ସିଏ ଶୋଭନକୁ ନେଇକି ଯାଉଛନ୍ତି ଟିକେ ଆଣିବା ପାଇଁ ଇଟିଲି ତରକାରୀ। ଏଇଟା ମୋର ଆଜିର ବ୍ରେକଫାଷ୍ଟ। ତାପରେ ଲଞ୍ଚର ପ୍ରିପାରେସନ୍ ଥିଲା। ମୁଁ ଟିକେ ମାଟି ଦେଖିବାକୁ ଯାଇଥିଲି, ଗୋଟେ କିଚେନ୍ ଗାର୍ଡ଼େନ୍ କରିବା। ଆଣ୍ଡ ଏଇଟା ମୋର ଦିନ